ମୁଁ ସରକାରୀ ଚାକିରି କରିବି। ମୋ ସ୍ୱାମୀଙ୍କ ଅଧା ଥିବା ସ୍ୱପ୍ନକୁ ମୁଁ ସାକାର କରିବି। ମୋ ସ୍ୱାମୀ ଦେଶ ସେବା କରୁଥିଲେ। ମୋ ସ୍ୱାମୀ ଭାରତ ମାର ବୀର ପୁଅ ଥିଲେ। ମୁଁ ବି ସରକାରୀ ଚାକିରି କଲା ପରେ ଲୋକଙ୍କ ସେବା କରିବି। ମୋ ସ୍ୱାମୀଙ୍କ ଅଧା ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବି ଆଉ ସେ ଉପରେ ଥାଇ ବେଶ ଖୁସି ହେବେ। ହଁ ଆଜ୍ଞା, ଆଜି ଲୋପାଙ୍କ ମନକୁ ଟିକିଏ ଶାନ୍ତି ମିଳିଥିବ, କାରଣ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଶହୀଦ ସରୋଜଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପତ୍ନୀଙ୍କୁ ସରକାରୀ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶହୀଦ ସରୋଜଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ପତ୍ନୀଙ୍କ ଆଖିରୁ ଧାରଧାର ଲୁହ ଝରି ଆସିଥିଲା। ନିଜର ଦୁଃଖକୁ ବି ସେ ବର୍ଣ୍ଣନା କରିପାରିନଥିଲେ। ସରୋଜଙ୍କ ଚାଲିଯିବାକୁ ଏହାରି ଭିତରେ ଅନେକ ଦିନ ପୁରିଗଲାଣି। ହେଲେ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି କି ଛାତିର କୋହ ଥମିନି, କାରଣ ସ୍ୱାମୀ କହିଯାଇଥିଲେ ଡ୍ୟୁଟିକୁ ଯାଇ ଖୁବ୍ ଶୀଘ୍ର ଫେରିଆସିବେ। ହେଲେ ସ୍ୱାମୀ ଅଫେରା ରାଇଜକୁ ଚାଲିଗଲେ ଆଉ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବାକୁ ଲୋକେ ଆସୁଛନ୍ତି। ଯେତେ ମନକୁ ବୁଝାଇଲେ ଏ ମନକୁ ବୁଝୁଛି ଯେ ପ୍ରତି ମୁହୂର୍ତ୍ତରେ ଆଖି ସରୋଜକୁ ଖୋଜୁଛି ଆଉ ମନ ତାଙ୍କୁ ହିଁ ଝୁରି ହେଉଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କେନ୍ଦୁଢିପ ଗ୍ରାମର ଶହୀଦ ଯବାନ ସରୋଜ କୁମାର ଦାସଙ୍କ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ସବୁବେଳେ ସରୋଜକୁ ମନେ ପକାଇ ଝୁରି ହେଉଛନ୍ତି ପରିବାର ଲୋକେ। ଆଜି ଯେତେବେଳେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହୀଦ ଯବାନ ସରୋଜ କୁମାର ଦାସଙ୍କ ବାସଭବନକୁ ଯାଇ ତାଙ୍କର ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଥିଲେ, ସେହି ସମୟରେ ପତ୍ନୀଙ୍କ ସହ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦିଥିଲେ। ଶହୀଦ ସରୋଜ କୁମାର ଦାସଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ସେ ଏହି ଅଞ୍ଚଳର ବୀରପୁତ୍ର ଥିଲେ। ତାଙ୍କୁ ହରାଇ ଆଜି ବି ତାଙ୍କ ଅଞ୍ଚଳ ତାଙ୍କୁ ଝୁରି ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।